ସମସ୍ତେ ଭଲରେ ଅଛ? ଖାଇଛ? କଣ ଖାଇଛ ସବୁ? ଅଣ୍ଡା ଭାତ। ହଉ ଠିକ ଅଛି। ଆଜି ଆମେ ଇଂରାଜୀରେ 12 ମାସ ଗୁଡ଼ିକର ନାମ ଜାଣିବା। ଗୀତ ମାଧ୍ୟମରେ ଜାଣିବା ହେଲା। ହଉ କୁହ ସମସ୍ତେ କୁହ। ପବନ ବହେ ଖିରି ଖିରି। କୁହ ପବନ ବହେ ଖିରି ଖିରି। ପ୍ରଥମ ମାସଟି ଜାନୁଆରୀ। ଝରଣା ବହେ ଝର ଝର। ଝରଣା ବହେ ଝର ଝର। ଦ୍ୱିତୀୟ ମାସଟି ଫେବୃଆରୀ। କର ନାହିଁ ତୁମେ ବାଜେ ଖର୍ଚ୍ଚ। କର ନାହିଁ ତୁମେ ବାଜେ ଖର୍ଚ୍ଚ। ତୃତୀୟ ମାସଟି ମାର୍ଚ୍ଚ। ପୂଜାରେ ସହର ଝିଲିମିଲି। ପୂଜାରେ ସହର ଝିଲିମିଲି। ଚତୁର୍ଥ ମାସଟି ଏପ୍ରିଲ। ମେଣ୍ଢା ବୋବାଏ ମେ ମେ। ମେଣ୍ଢା ବୋବାଏ ମେ ମେ। ପଞ୍ଚମ ମାସଟି ମେ। ପଞ୍ଚମ ମାସଟି ମେ। ପାଠରେ ନ ରଖ ତୁମେ ଶୁନ। ପାଠରେ ନ ରଖ ତୁମେ ଶୁନ। ଷଷ୍ଠ ମାସଟି ଜୁନ। ପାଠ ପଢ ମନ ଲଗାଇ। ପାଠ ପଢ ମନ ଲଗାଇ। ସପ୍ତମ ମାସଟି ଜୁଲାଇ। କାହା ମନରେ ଦିଅ ନ କଷ୍ଟ। କାହାରି ମନରେ ନ ଦିଅ କଷ୍ଟ। ଅଷ୍ଟମ ମାସଟି ଅଗଷ୍ଟ। ଅଷ୍ଟମ ମାସଟିର ନାମ କଣ? ଅଗଷ୍ଟ। ଗୁଡ୍। କାମରେ ନ ହୁଅ ତରବର। କାମରେ ନ ହୁଅ ତରବର। ନବମ ମାସଟି ସେପ୍ଟେମ୍ବର। ବୁଢ଼ାଟି ଥରେ ଥର ଥର। ସବୁ ବୁଢ଼ାଟି ଥରେ ଥର ଥର। ଦଶମ ମାସଟି ଅକ୍ଟୋବର। ବଗ ପକ୍ଷୀ ଧୁବ ଫର ଫର। ବଗ ପକ୍ଷୀ ଧୁବ ଫର ଫର। ଏକାଦଶ ମାସଟି ନଭେମ୍ବର। ସୁନାର ଦେହଟି ହଳଦୀ ଗର ଗର। ସୁନାର ହଳଦୀ ଗର ଗର। ଦ୍ୱାଦଶ ମାସଟି ଡିସେମ୍ବର। ଲାଷ୍ଟ ମାସଟିର ନାମ କଣ? ଡିସେମ୍ବର। କହିଲେ ଦେଖି। ପ୍ରଥମ ମାସଟିର ନାମ ଜାନୁଆରୀ। ଫେବୃଆରୀ। ମାର୍ଚ୍ଚ। ଏପ୍ରିଲ। ମେ। ଜୁନ। ଜୁଲାଇ। ଅଗଷ୍ଟ। ସେପ୍ଟେମ୍ବର। ଅକ୍ଟୋବର। ନଭେମ୍ବର। ଡିସେମ୍ବର। ବର୍ଷକ 12 ମାସ। 12 ମାସ ଗୁଡ଼ିକର ନାମ ଗୀତ ମାଧ୍ୟମରେ ଆମେ ଜାଣିଲେ।